ଉଚିତ ଶିକ୍ଷା। ଗାଁ ମୁଣ୍ଡ ପାଖରେ ଝଙ୍କା ବରଗଛଟିଏ। ଗଛଟିର ଶାଖା ପ୍ରଶାଖା ଚାରିଆଡ଼କୁ ମାଡ଼ି ଯାଇଛି। ତାହାରି ଡାଳରେ ବିଭିନ୍ନ ପ୍ରକାର ଚଢ଼େଇମାନଙ୍କର ବାସସ୍ଥାନ ଏବଂ ଛୋଟ ବଡ଼ ଜୀବମାନଙ୍କର ବାସସ୍ଥଳୀ। ଏହି ଗଛ ମୂଳରେ ଏକ ଛୋଟିଆ ଘର। ସେଇ ଘରେ ବୁଢ଼ାଟିଏ, ବୁଢ଼ୀ ଏବଂ ଏକମାତ୍ର ପୁତ୍ର ସୁରଜକୁ ନେଇ ଛୋଟିଆ ସଂସାର। ବୁଢ଼ା ମୂଲ ଲାଗି ଯାହା ଆଣେ, ସେଥିରେ ସେମାନେ ଦୁଃଖେ ସୁଖେ ଗୁଜୁରାଣ ମେଣ୍ଟାଇ ନିଅନ୍ତି। ବୁଢ଼ା ବୁଢ଼ୀ ଦୁହେଁ କେତେ ଦେବାଦେବୀଙ୍କୁ ଡାକି ସୁରଜକୁ ପାଇଛନ୍ତି। କିନ୍ତୁ ସୁରଜ ଏକ ଭିନ୍ନ ପ୍ରକାର ପିଲାଟିଏ। ଛୋଟବେଳୁ ସୁରଜ ଗାଁର ଅନ୍ୟ ପିଲାମାନଙ୍କ ସହିତ ମିଶିବାର ବାପ ମା କେବେ ବି ଦେଖିନାହାନ୍ତି। ଦିନକୁ ଦିନ ସୁରଜ ବଡ଼ ହେବାକୁ ଲାଗିଲା। ସେ ସବୁବେଳେ ଏକୁଟିଆ ଗୁଣୁ ଗୁଣୁ ହୋଇ କ'ଣ ଗୁଡ଼ାଏ ଗପି ହେଉଥାଏ। ଏପରିକି ବାହାରେ ପଡ଼ୁଥିବା ସୂର୍ଯ୍ୟଙ୍କର କିରଣ ମଧ୍ୟ ସେ ଭଲ ଭାବରେ ଦେଖିନାହିଁ। ବୁଢ଼ା ବୁଢ଼ୀ ଦୁହେଁ ସବୁବେଳେ ସୁରଜର ଏପରି ଆଚରଣ ଦେଖି ଚିନ୍ତିତ। ସେମାନେ ସବୁବେଳେ ଠାକୁରଙ୍କ ପାଖରେ ଜଣାନ୍ତି, "ହେ ଠାକୁରେ! ଆମେ ତୋତେ ଏତେ ଡାକି ଡାକି ପୁଅଟିଏ ପାଇଛୁ; କିନ୍ତୁ ପୁଅଟି ପୂର୍ଣ୍ଣମୀ ଜହ୍ନ ପରି ଉଜ୍ଜ୍ୱଳ ହେବା ପରିବର୍ତ୍ତେ ସବୁ ସମୟରେ ଅମାବାସ୍ୟା ଜହ୍ନ ପରି ମଳିନ ଦେଖାଇ ଆମ ମନରେ କଷ୍ଟ ଆଣୁଛି କ'ଣ ପାଇଁ?" ଏହିପରି ଭାବରେ ସବୁ ସମୟରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ସେ ଦୁହେଁ। ଦିନେ ବୁଢ଼ା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ବୁଢ଼ୀକୁ କହିଲା, ସୁରଜକୁ ଉଚିତ ବାଟକୁ ନ ଅଣାଯାଏ, ତେବେ ଆମର ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଏକ ଅବାଟବିହୀନ ପଥିକ ହୋଇଯିବ। ତେବେ ଏହି ସମୟରୁ ଉଚିତ ଶିକ୍ଷା ଦେଖାଇ ଠିକ୍ ବାଟକୁ ଫେରାଇ ଆଣିବା ଦାୟିତ୍ୱ ହେଉଛି ଆମର। ତେଣୁ ସୁରଜର କିଛିଦିନ କଷ୍ଟ ଭୋଗିବାର ସମୟ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ବୁଢ଼ା କଥା ଶୁଣି ବୁଢ଼ୀ ମନ କଷ୍ଟ କରି କାନ୍ଦିବାରେ ଲାଗିପଡ଼ିଲା। ସେ କହିଲା, "ସେ ଯାହା ହେଉନା କାହିଁକି, ସେ ମୋର ଏକଇରବଳା ବିଶିକେଶନ। ତା' ଛଡ଼ା ମୁଁ କ୍ଷଣ ସମୟ ବଞ୍ଚିପାରିବି ନାହିଁ।" ବୁଢ଼ା ବୁଢ଼ୀଙ୍କ କଥା ଶୁଣି ସାନ୍ତ୍ୱନା ଦେଇ କହିଲା, "ଜାଣିଛୁ, ପୁଅ ହେଉଛି ଆମର। ତାକୁ ଯଦି ଆମେ ଠିକ୍ ଶିକ୍ଷା ଦିଆ ନଯାଏ, ତେବେ ଆମେ ସଂସାରରେ ବିଦାୟ ନେଇ ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ହୋଇଯିବ। ସେତେବେଳେ ତା' କଥା ବୁଝିବ କିଏ? ଜାଣିଛୁ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଆମେ ଯଦି ସେତିକି ସମୟ ପୁତ୍ରର ସ୍ନେହକୁ ଭୁଲି କଷ୍ଟ କରିବା, ତେବେ ଆମେ ଗୋଟାଏ ସୁଯୋଗ୍ୟ ପୁତ୍ର ପାଇପାରିବା। ଆମର ଅନ୍ତର ଭିତରେ ପୁତ୍ର ପ୍ରତି ଗଭୀର ଭାବରେ ସ୍ନେହ ଓ ପ୍ରେମ ଭାବକୁ ଚାପି ରଖି ଉପର ମନରେ କିଛିଟା କଟୁବାକ୍ୟ କହିବା ଉଚିତ। କାରଣ ଯାହା ଫଳରେ ସୁରଜ ନିଜର ଭୁଲକୁ ନିଜେ ପରଖି ଉଚିତ ବାଟକୁ ଫେରି ଆସିବ।" ଏହା କହି ବୁଢ଼ା ବୁଢ଼ୀର ମନକୁ ସାନ୍ତ୍ୱନା ଦିଏ। ଏମିତି କିଛି ଦିନ ଗଲା ପରେ ଦିନେ ବୁଢ଼ା ସୁରଜକୁ ଡାକି କହିଲା, "ଆରେ, ତୋ ପରି ଅଯୋଗ୍ୟ ପୁତ୍ରର ମୁହଁ ଦେଖିବାକୁ ଆମେମାନେ ଚାହୁଁନୁ। ତୁ ଯେବେ ନିଜ ଗୋଡ଼ରେ ନିଜେ ଠିଆ ହେବୁ, ସେଇଦିନ ଏଇ ଦାଣ୍ଡ ପିଣ୍ଡାରେ ପାଦ ପକାଇବୁ। ଆମ ଦୁଇ ଜଣଙ୍କର ପୂର୍ବ ଜନ୍ମର କୌଣସି ପାପର ଫଳ ବୋଧହୁଏ ଆମେ ତୋଠାରୁ ଏଇ ଜନ୍ମରୁ ହିଁ ପାଉଛୁ। ଧିକ୍ ତୋର ଏଇ ପୁତ୍ର ଜନ୍ମ!" ଏହା କହି ବୁଢ଼ା ଘର ଭିତରକୁ ଚାଲିଗଲା। ସନ୍ଧ୍ୟା ହୋଇ ଆସୁଥାଏ। ସୂର୍ଯ୍ୟ ତାଙ୍କ ମାତାଙ୍କ କୋଳକୁ ଅତି ଆନନ୍ଦରେ ଲେଉଟି ଯାଉଥିବା ସମୟରେ ସୂର୍ଯ୍ୟଙ୍କର ଲାଲ କିରଣ ଚାରିଆଡ଼କୁ ବିଛା ହୋଇ ପଡ଼ିଥାଏ। ଗାଈମାନେ ଧୂଳି ଉଡ଼ାଇ ନିଜ ନିଜର ଘରକୁ ଚାଲି ଯାଉଥାନ୍ତି ଏବଂ ଚଢ଼େଇମାନେ ନିଜ ନିଜ ବସାକୁ ଫେରି ଆସିଲେ। ଗାଁ ଦାଣ୍ଡରେ ପିଲାମାନେ ଖେଳକୁଦ କରି ଘରମାନଙ୍କୁ ଫେରିଗଲେ। ସନ୍ଧ୍ୟା ହୋଇଗଲା। ଚଉରା ମୂଳରେ ସଞ୍ଜବତୀ ଧରି ବୁଢ଼ୀ ଠାକୁରଙ୍କ ପାଖରେ ହାତ ଯୋଡ଼ି କ'ଣ କହୁଥିବାର ସୁରଜ ଦେଖିଲା ଏବଂ ମନେ ମନେ ଚିନ୍ତା କଲା, ସତରେ ମୋ ଭଳି ଅଯୋଗ୍ୟ ପୁତ୍ରକୁ ପାଇଁ କେତେ କଷ୍ଟ କରି ବାପା ମା ମୋ ପାଇଁ ଦୁଃଖ ପାଉଛନ୍ତି। ମୋ ପରି ପୁତ୍ର ତାଙ୍କ କୋଳରେ ଜନ୍ମ ହେବା ହିଁ ଧିକ୍। ଆଜିଠାରୁ ମୁଁ ଏଇ ଘରେ ଆଉ କ୍ଷଣ ସମୟ ପାଇଁ ରହିବି ନାହିଁ। ଯେଉଁଦିନେ ନିଜେ ମୋ ନିଜ ଗୋଡ଼ରେ ଠିଆ ହେବି, ସେଇଦିନ ମୋର ଏଇ କୁପୁତ୍ରର ମୁହଁକୁ ସୁଯୋଗ୍ୟ ବାପା ମାଆଙ୍କ ଆଗରେ ଦେଖାଇବି। ଏହା ଭାବି ସୁରଜ ମନେ ମନେ ଦୁଃଖ କରି ଚୁପଚାପ ଯାଇ ନିଜ ବିଛଣାରେ ଶୋଇପଡ଼ିଲା। ସକାଳ ପାହିବାର ଆସୁଥାଏ। କାଉ କୋଇଲିଙ୍କ କିଚିରିମିଚିରି ଶବ୍ଦ ସୁରଜ କାନରେ ପଡ଼ିଲା। ସେ ଶୀଘ୍ର ବିଛଣା ଛାଡ଼ି ବାପା ମାଆଙ୍କର ମୁହଁକୁ ଚାହିଁ ପ୍ରଣାମ କରି ଘର ଛାଡ଼ି କେଉଁଆଡ଼େ ଚାଲିଗଲା। ପ୍ରକୃତରେ ସୁରଜ ନିଜର ଦୁଇ ହାତକୁ କୌଣସି କାର୍ଯ୍ୟରେ ଲଗାଇବା ପାଇଁ ଚାହେଁ ନାହିଁ। ସୁରଜ ସମସ୍ତଙ୍କ କଥାକୁ ଭାବି ଭାବି ଅଜାଣତରେ ଚାଲି ଚାଲି ଯାଉ ଯାଉ ଅନ୍ୟ ରାଜ୍ୟରେ ପହଞ୍ଚି ଶୁଣିବାକୁ ପାଇଲା ଯେ ରାଜାଙ୍କର ଗୋଟେ ହୁକୁମ ଅଛି, ଯେ କୌଣସି ଦେଶର ଯୁବକ ହେଉନା କାହିଁକି, ରାଜାଙ୍କର କହିବା କଥା ଅନୁସାରେ ସାମାନ୍ୟ ଗୋଟେ ମୁଠା ରାଶିକୁ ଯଦି 100 ବସ୍ତା ରାଶି ଉତ୍ପାଦନ କରି ଦେଖାଇ ପାରିବ ନା, ତେବେ ସେହି ଯୁବକ ସହିତ ରାଜାଙ୍କର ଏକମାତ୍ର ଅଲିଅଳି କନ୍ୟା ସହିତ ତାଙ୍କ ଏବଂ ତାଙ୍କ ସମସ୍ତ ସମ୍ପତ୍ତି ସହିତ ରାଜ୍ୟର ଅଧିକାରୀ ସେ ହିଁ ହେବ। ଏଇ କଥା ଶୁଣି ସୁରଜ କ'ଣ କଲା ନା, ମନେ ମନେ ବହୁତ ଖୁସି ହୋଇଯାଇଥିଲା। ଭାବିଲା, ସତରେ ମୁଁ ଯଦି ସେଇ ଗୋଟେ ମୁଠା ରାଶିକୁ 100 ବସ୍ତା ରାଶି କରି ଦେଖାଇଦେବି, ତେବେ ତ ରାଜାଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇପାରିବି। ଏହା ଭାବି ମନରେ ସାହସ ବାନ୍ଧି ଠାକୁରଙ୍କୁ ଚିନ୍ତା କରି ରାଜାଙ୍କ ପାଖକୁ ଆଗେଇଲା। ସେଠାରେ ଯାଇ ରାଜାଙ୍କ ସମ୍ମୁଖରେ ସମସ୍ତ ସର୍ତ୍ତ ମାନି ନେଇ ଗୋଟେ ମୁଠା ରାଶିକୁ ଧରି ଫେରିଆସି ଏବଂ ଜଙ୍ଗଲ ମଧ୍ୟରେ ଏକ ବିରାଟ ସ୍ଥାନକୁ ପରିଷ୍କାର କରି ସେଇଠାରେ ସେ ରାଶି ମୁଠାକୁ ବିଞ୍ଚିଦେଲା ଓ ନିଜ ଜୀବନକୁ ତିଳ ତିଳ କରି କଷ୍ଟ କରି ରାଶି ସହିତ ନିଜ ଜୀବନକୁ ମିଶାଇ ରାତି ଦିନ ଲାଗି ପଡ଼ିଲା ଏବଂ ରାଜାଙ୍କର କହିବା ଅନୁସାରେ ସେଇ ଗୋଟେ ମୁଠା ରାଶିକୁ 100 ବସ୍ତା ରାଶି ଉତ୍ପାଦନ କରି ରାଜାଙ୍କୁ ଦେଖାଇଦେଲା। ସତରେ ରାଜା କ'ଣ କଲେ ନା, ସୁରଜର ବୁଦ୍ଧିରେ ଅତ୍ୟନ୍ତ ଖୁସି ହୋଇ ତାଙ୍କର ସମସ୍ତ ସମ୍ପତ୍ତି ଓ ରାଜ୍ୟ ସହିତ ଏକମାତ୍ର ଅଲିଅଳି ସୁନ୍ଦରୀ କନ୍ୟା ସହିତ ସୁରଜଙ୍କ ବିବାହ କରାଇଦେଲେ ଏବଂ ତାପରେ ରାଜା କ'ଣ କଲେ ନା, ସବୁଦିନ ପାଇଁ ଆଖି ବୁଜିଦେଲେ। ଏହାପରେ ସୁରଜ ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇ ନିଜର ସୁନ୍ଦର ସ୍ତ୍ରୀକୁ ପାଇ ଗାଁକୁ ଫେରିଆସିଲା ଏବଂ ବାପା ମାଆଙ୍କ ଆଗରେ ସମସ୍ତ ଘଟଣା ସହିତ ପ୍ରମାଣ କରି କହିଲା, "ଆଜି ବାପା, ତୁମରିମାନଙ୍କ ପାଇଁ ମୁଁ ରାଜାଙ୍କର ସମସ୍ତ ସମ୍ପତ୍ତିର ମାଲିକ ହୋଇପାରିଛି।" ଆଉ ସୁରଜର ବାପା ସମସ୍ତ ଘଟଣା ଶୁଣି ସାରିଲା ପରେ କହିଲେ, "ଜାଣିଛୁ, ଶରୀର ବଳଠାରୁ ମନ ଏବଂ ଧୈର୍ଯ୍ୟର ବଳ ହେଉଛି ସର୍ବଶ୍ରେଷ୍ଠ। ତାହା ଛଡ଼ା ଭଗବାନ ଦିନେ ନା ଦିନେ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ଏହା ପାଇଁ ମୁଖ୍ୟତଃ ଦରକାର ଧୈର୍ଯ୍ୟ, କାରଣ ଧୈର୍ଯ୍ୟ ହେଉଛି ପରା ସୁନାର ଚାବିକାଠି।" ତାପରେ ବୁଢ଼ାବୁଢ଼ୀଙ୍କୁ କହିଲେ, "ଜାଣିଛୁ, ଆଜି ଆମେ ଧୈର୍ଯ୍ୟ ଧରି ରହିଥିବାରୁ ପୁଅ ବୋହୂଙ୍କୁ ଫେରି ପାଇଲୁ।" ସେଇ ଦିନଠାରୁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଗଲା। ପ୍ରକୃତରେ ଉଚିତ ଶିକ୍ଷା ଆମର ଜୀବନଶୈଳୀକୁ ପରିବର୍ତ୍ତନ ହିଁ କରିଦିଏ।